ଆଜିଠୁ ହେବ ଶ୍ରୀମନ୍ଦିର ଗର୍ଭଗୃହ ମରାମତି। ଏହା ପୂର୍ବରୁ କୋର୍ କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ ଗୋପାଳଚନ୍ଦ୍ର ମିତ୍ରଙ୍କ ନେତୃତ୍ୱରେ ପୂର୍ତ୍ତ ବିଭାଗ, ଏଏସ୍ଆଇ ଏବଂ ବୈଷୟିକ ପରାମର୍ଶଦାତା କମିଟିର ଏକ ଟିମ୍ ଗତକାଲି ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରିଛନ୍ତି। ଟିମ୍ରେ ବିଭିନ୍ନ ବିଶେଷଜ୍ଞଙ୍କ ସମେତ ଅଛନ୍ତି 20ରୁ ଅଧିକ ସଦସ୍ୟ। ଗର୍ଭଗୃହରେ ଜମିଥିବା କଳାଧଳା ଆସ୍ତରଣକୁ ନେଇ ଚିନ୍ତା ବ୍ୟକ୍ତ କରିଛି କମିଟି। ଆଜିଠାରୁ କାମ ଆରମ୍ଭ ହେବ। ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ ଏବଂ ବିଭିନ୍ନ ପାର୍ଶ୍ୱ ଦେବଦେବୀ ମନ୍ଦିରର ମରାମତି ହେବ ବୋଲି ଜଣାପଡ଼ିଛି। ଆସନ୍ତା 22 ସୁଦ୍ଧା ଜୟବିଜୟ ଦ୍ୱାରା ମରାମତି ହେବ। ଶ୍ରୀଜୀଉ ଏବେ ଶ୍ରୀମନ୍ଦିରରେ ନଥିବାରୁ ନୀଳାଦ୍ରି ବିଜେ ପୂର୍ବରୁ ସମସ୍ତ କାମ ସାରିବାକୁ କୁହାଯାଇଛି। ଗର୍ଭଗୃହର ଅବସ୍ଥା କେମିତି ଅଛି, ଜଗମୋହନର ଯାହା କାମ ହେଉଛି ସେଗୁଡ଼ିକ କିପରି ଅଛି, ବର୍ତ୍ତମାନ ନାଟ ମନ୍ଦିରର ଅବସ୍ଥା ଦେଖାଯିବ। ଆଉ କ'ଣ ପ୍ରାୟ ହାରାହାରି 20 ଜଣ ଖଣ୍ଡେ ଲୋକ ହେବେ, କାହିଁକିନା ସବୁ ବିଭାଗରୁ ରହିଛନ୍ତି, ଏଏସ୍ଆଇରୁ, ପୂର୍ତ୍ତ ବିଭାଗରୁ, ମନ୍ଦିର ତରଫରୁ, ଏ ସମସ୍ତଙ୍କର ମୁଖ୍ୟ ଶାସନ ଆପଣ ମୁଖ୍ୟ ପ୍ରଶାସକ ଅଛନ୍ତି, ସିଏ ବି ରହିବେ। ଆଉ ଦିଲ୍ଲୀରୁ ମଧ୍ୟ ଆସିଛନ୍ତି ଡାଇରେକ୍ଟର ଅଫ୍ କନଜରଭେସନ୍ ବୋଲି ଆଶା କରୁଛୁ। ଏ ସମସ୍ତେ ମିଶିକି ଆଜି ଯାହା ହେବ ଆମେ ସେ ମିଟିଂରେ ଗୋଟେ ଅଛି, 4 ବେଳକୁ ସବୁର ତର୍ଜମା କରାଯିବ। ହ୍ୱାଇଟ୍ ପ୍ୟାଚେସ୍ ହେଇଛି, ତା ପାଇଁ ଆଜି ରେକମେଣ୍ଡ କରାହେଇଛି, ଏଏସ୍ଆଇ କ'ଣ କରିବ ଦେଖିବା। ତାପରେ ନାଟମଣ୍ଡପ ଆଉ ଆମର ଯେଉଁ ଗୁଣ୍ଡିଚା ଯେଉଁ ଇଏ ହେଇଥିଲା ତାକୁ ବି ଦର୍ଶନ ହେଲା, ତାକୁ ବି କ'ଣ ରିପେୟାର କରିବୁ ସେ ଚିନ୍ତା କରାହେଲା। ଗେପ୍ କେମିତି ରହିଛି ସବୁ ଏଇ ବିଷୟରେ ମୋଷ୍ଟଲି ଏଇ 7-8 ଦିନ ଭିତରେ ସେ କାମ ସବୁ ହେବ। ଏ ନେଇକି ଅଧିକ ଆଲୋଚନା ପାଇଁ ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ଫୋନ୍ ଲାଇନ୍ରେ। ଅକ୍ଷୟ, ଆଜିଠାରୁ ଶ୍ରୀମନ୍ଦିର ଗର୍ଭଗୃହ ମରାମତି ହେବାର ଅଛି, ଯେହେତୁ ଶ୍ରୀଜୀଉ ବର୍ତ୍ତମାନ ନାହାନ୍ତି ଶ୍ରୀମନ୍ଦିରରେ, ତ ନୀଳାଦ୍ରି ବିଜେ ଭିତରେ ସମସ୍ତ କାମ ଶେଷ କରିବାକୁ କୁହାଯାଇଛି। ହଁ, ଦେଖ ନିଶ୍ଚିତ ପକ୍ଷେ ଯେଉଁଭଳି ଭାବରେ ଏଇ ରଥଯାତ୍ରା ସମୟରେ ହିଁ ଗର୍ଭଗୃହ ବିଭିନ୍ନ ପାରିପାର୍ଶ୍ୱିକ ମନ୍ଦିର ସ୍ଥିତି ଯାଞ୍ଚ କରାଯିବ। ବିଶେଷ କରି ଗର୍ଭଗୃହ ଯେହେତୁ ମହାପ୍ରଭୁ ନଥାନ୍ତି ଏବଂ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ଗୁଣ୍ଡିଚା ମନ୍ଦିର, ତେଣୁ ବିଶେଷ ଭାବରେ ସେ ନେଇ ମଧ୍ୟ ଅନୁଧ୍ୟାନ କରିଥିଲା କମିଟି, ଏବଂ ଏଥିରେ ପ୍ରାୟ 20 ଜଣିଆ ବିଶେଷଜ୍ଞମାନେ ଥିଲେ ଏବଂ କୋର୍ କମିଟି କାର୍ଯ୍ୟକାରୀ ଗୋପାଳଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ କମିଟି ଅନୁଧ୍ୟାନ କରିଥିଲା ଏବଂ ଅନୁଧ୍ୟାନ ପରେ ଏକ ବୈଠକ ହୋଇଥିଲା। ବୈଠକରେ ଏକ ସ୍ୱତନ୍ତ୍ର ପରାମର୍ଶ ପାଇଁ ଆଲୋଚନା କରାଯାଇଥିଲା। ସେଥିରେ ଗୁରୁତ୍ୱପୂର୍ଣ୍ଣ ଥିଲା କି ଗର୍ଭଗୃହ ଭିତରେ ଯେଉଁ ଦୀପ ଲାଗୁଛି, ଦୀପର ପ୍ରଭାବରେ ଯେଉଁ ଆସ୍ତରଣ ଯେଉଁ ହ୍ୱାଇଟ୍ ପ୍ୟାଚ୍ ହେଇଯାଇଛି ଏବଂ ତାର ମରାମତି ଆବଶ୍ୟକ ରହିଛି, ଏବଂ ତାର ପ୍ରଥମ ମହଲା ଯେଉଁ ଅଛି ଗର୍ଭଗୃହର ପ୍ରଥମ ମହଲା ମଧ୍ୟ ମରାମତି କରାଯିବ, ତା 21 ତାରିଖରେ ମରାମତି କରାଯିବ ଏବଂ ଏଥିରେ ମୁଖ୍ୟ ପ୍ରଶାସକ ଏବଂ ଉପସ୍ଥିତ ରହିବେ। ଏବଂ ଅନ୍ୟପଟେ ଜୟବିଜୟ ଦ୍ୱାର ପାଖରେ ମଧ୍ୟ ଯାହା ବିମ୍ର ଷ୍ଟ୍ରକ୍ଚର ଖରାପ ଅଛି, ତେଣୁ ସେଠି 3ଟି ବିମ୍ ଲଗାଯିବ, ତାହାକୁ ଏଇ 7 ଦିନ ଭିତରେ କମ୍ପ୍ଲିଟ୍ କରାଯିବ। ଏବଂ ଅନ୍ୟପଟେ ନାଟମଣ୍ଡପ ମଧ୍ୟ ତାର ସ୍ଥିତି ମଧ୍ୟ ଯାଞ୍ଚ କରାଯିବ, କାରଣ ତାହାର ମଧ୍ୟ ଅନୁଧ୍ୟାନ ଆବଶ୍ୟକତା ଅଛି। ତେଣୁ ବିଶେଷ ଭାବରେ ସେମାନଙ୍କୁ ଯେହେତୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଚାଲିଥିଲା, ତେଣୁ ତାଙ୍କୁ ଏତେ ସମୟ ମିଳିନଥିଲା ଅନୁଧ୍ୟାନ କରିବା ପାଇଁ, ଯେହେତୁ ଏବେ ତାଙ୍କୁ ସବିଶେଷ ସମୟ ଅଛି, ତେଣୁ ସେମାନେ ଦିନରାତି ଏକ କରିକି ସେମାନେ ସମସ୍ତ ଜିନିଷକୁ ଅନୁଧ୍ୟାନ କରିବେ ଏବଂ ମରାମତି କରିବେ। ତେଣୁ ଆଜିଠାରୁ ମରାମତି କାମ ଆରମ୍ଭ, ପ୍ରଥମେ ଗର୍ଭଗୃହ ଭିତରକୁ ପରିଷ୍କାର କରାଯିବ, ତା ଭିତରେ ଯେଉଁ ହ୍ୱାଇଟ୍ ପ୍ୟାଚ୍କୁ ମରାମତି କରାଯିବ, ଏବଂ ତାପରେ ସେପଟେ ଜୟବିଜୟ ଦ୍ୱାରା ମଧ୍ୟ ମରାମତି ଆରମ୍ଭ ହେବ ଏବଂ ସେଠି 3ଟି ବିମ୍ ଲଗାଯିବ, ତାପରେ ନାଟମଣ୍ଡପ ମଧ୍ୟ ମରାମତି ପାଇଁ ଅନୁଧ୍ୟାନ କରାଯିବ। ତେଣୁ ବିଶେଷ ଭାବରେ ଏସିଆଇ ପକ୍ଷରୁ ଏହାର ମରାମତି କାମ ଆଜିଠାରୁ ଆରମ୍ଭ କରାଯିବ ଏବଂ ଏ ନେଇ ମଧ୍ୟ ସବିଶେଷ ଆଲୋଚନା କରାଯାଇଛି। ଏବଂ ବିଶେଷ ଭାବରେ ଆଉ 21 ତାରିଖ ଦିନ ମଧ୍ୟ ମୁଖ୍ୟ ପ୍ରସ୍ତକ ଏହାର ସମସ୍ତ ଅନୁଧ୍ୟାନ କରିବେ ଏବଂ ଏହାପରେ ଆବଶ୍ୟକ ବୋଲି ନାଟମଣ୍ଡପ ମରାମତି କାମ କଣ୍ଟିନ୍ୟୁ କରାଯିବ। ତେଣୁ ଏହିସବୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜି ମରାମତି କାମ କରାଯିବ ବୋଲି ଯାହାକି କୋର୍ କମିଟି ସଦସ୍ୟ ମଧ୍ୟ ସୂଚନା ଦେଇଥିଲେ। 20 ଜଣିଆ ଟିମ୍ ଏଥିରେ ସାମିଲ ହେଉଛନ୍ତି, ପୁରା ଜିନିଷର ତଦାରଖ କରିବେ ଏବଂ ମରାମତି କେମିତି କ'ଣ କରାଯିବ, ସେଥିରେ କୋଉ କୋଉ ଟିମ୍ ସାମିଲ ଅଛନ୍ତି? ଦେଖନ୍ତୁ, 20 ଜଣ କାମ କରନ୍ତି କଳା ରାସ୍ତା ଲାଗି ତାର ସେଠି ମରାମତି ହେବ ଏବଂ ଷ୍ଟୋନ୍ ତାର ସେମାନେ ପଥର ଷ୍ଟ୍ରକ୍ଚର କିଭଳି ଅଛି ଏବଂ ବିଶେଷ ଭାବରେ ଯୋଉ ତା ଭିତରେ ଷ୍ଟିମ୍ ଯାଉଛି ମାନେ ଯୋଉ ଜଳ ଇଏ ଦ୍ୱାରା କଳା ଦ୍ୱାରା ଯୋଉଭଳି ଭାବରେ ପରିସ୍ଥିତି ଜିନିଷ କେତେ ଦୂର ତାର ମଧ୍ୟ କେମିକାଲ ଏକ୍ସପର୍ଟ ଅଛନ୍ତି ସେମାନେ ମଧ୍ୟ ତାର ଅନୁଧ୍ୟାନ କରିବେ। ତେଣୁ ବିଶେଷ ଭାବରେ କନଜରଭେସନ ଏବଂ ନିଶ୍ଚିତ ଭାବରେ କୋର୍ କମିଟି ଅଧ୍ୟକ୍ଷ କାର୍ଯ୍ୟକାରୀ ଅଧ୍ୟକ୍ଷ ଯିଏ ଅଛନ୍ତି ଗୋପାଳଚନ୍ଦ୍ର ମିତ୍ର, ତାଙ୍କ ନେତୃତ୍ୱରେ ପୂର୍ତ୍ତ ବିଭାଗ, ଏଏସ୍ଆଇ ଏବଂ ବୈଷୟିକ ପରାମର୍ଶଦାତା କମିଟିର ଏକ ଟିମ୍ ଆଜିଠାରୁ ଶ୍ରୀମନ୍ଦିର ଗର୍ଭଗୃହ ମରାମତି କାମରେ ନିୟୋଜିତ ହୋଇଛନ୍ତି। ତେବେ ଶ୍ରୀଜୀଉ ଏବେ ଶ୍ରୀମନ୍ଦିରରେ ନଥିବାରୁ ନୀଳାଦ୍ରି ବିଜେ ପୂର୍ବରୁ ସମସ୍ତ କାମ ସାରିବାକୁ କୁହାଯାଇଛି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।
पुरा क्राइम को नहीं बढ़ला टीटोर टेनसन विभिन्न पर्यायर टीटो को मोट बार दिन रिमाण्रे नहीं दंड पूरा साम्राज्य खुलासा करें एसटीएफ दादाबटी जमी जबरदखल और कलाधन को नहीं रुजु होता तीन मामलें टीटो को पुणि थे रिमाण्रे आवेदन कर एसटीएफ सेपटे टीटो काम कर कोड़े हार्डकोर क्रिमिनाल एसटीएफ वांटेड पांच दिन द्वितीय पर्यायर चारि दिन तृतीय पर्यायर तीन दिन एमती मोट बार दिन काल एसटीएफ रिमांड्रे रहिला गैंगस्टर टीटो टीटोर कला साम्राज्य घंटा चकटा पर नुआ मामलें खोलताड़ आरंभ एसटीएफ से पुणि थे टीटो को रिमांड्रे आनीपे एसटीएफ नजर पकातु क्यों तीन मामला टीटोर टेनसन बढ़ाई मामला नंबर एक प्रेमानंद लेंका नामक व्यक्ति सतुरी लक्ष टा दादाबटी आदाय पचर ता टीटो एंड को हाथ जार खोलताड़ आरंभ एसटीएफ मामला नंबर टू केन्द्रापड़ार सरोजिनी मिश्र 36 गुंठ मूल्यवान जमी गन पॉइंट रे हड़प कर टीटो यह अभोग नहीं आरंभ हो तदंत मामला नंबर तीन टेंडर फिक्सिंग बालीघाट दादाबटी एवं कला टंका ठुला मामला को नहीं एसटीएफ तदंत आरंभ कर मामलें पचराउचरा टीटो को पुणि थे रिमांड्रे अणाजी क्राइमब्रांच सेपटे टीटो एंड कोम को एक तालिका तैयारी एसटीएफ अच्छा टीटोर छ भाई और कोड़े हार्डकोर अपराधी कटकु केन्द्रापड़ा भितर से बिछाई नेटवर्क एमानंकु धरी टीटो चलाइथिला तार कला साम्राज्य भुवनेश्वर कैमरा पर्सन बसंत रथ प्रवीर कुमार प्रधान न्यूज 18 ओडिया।